ପାରାଦ୍ୱୀପରେ ମହିଳା ମଧ୍ୟ ଆଉ ପଛଉ ନାହାନ୍ତି, ସେମାନେ ମଧ୍ୟ ଆଗେଇ ଆସିଲେଣି ଗରିବ ବୃଦ୍ଧ ବୃଦ୍ଧା ନିରାଶ୍ରୟ ଅଦିନ ମଜୁରିଆମାନଙ୍କୁ ସାହାଯ୍ୟ କରିବା ପାଇଁ। ପାରାଦ୍ୱୀପ ଉନ୍ନୟନ ବଟଠାରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନିଜ ନିଜ ଭିତରେ କିଛି ଟଙ୍କା ଆଦାୟ କରି ଗରିବ ଦିନମଜୁରିଆ ବୃଦ୍ଧାମାନଙ୍କୁ ରୋଧା ଖାଦ୍ୟ ବଣ୍ଟନ କରିଥିଲେ। ଦେଶରେ ମହାମାରୀ କରୋନା ପାଇଁ ସରକାର 21 ଦିନ ଲକଡାଉନ୍ ଘୋଷଣା କରିଥିବାରୁ ଗରିବ ଦିନମଜୁରିଆମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏହି ମହିଳାମାନେ ଏକାଠି ହୋଇ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରିଥିଲେ। ସେହିପରି ପାରାଦ୍ୱୀପକୁ ପଣ୍ୟ ନେଇ ଆସୁଥିବା ଟ୍ରକ୍ ଡ୍ରାଇଭରମାନେ ଠିକ୍ସେ ଖାଦ୍ୟ ପାଇପାରୁନଥିବାରୁ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ର କର୍ମକର୍ତ୍ତାମାନେ ମଧ୍ୟ 18 ବାଙ୍କିଠାରେ ଟ୍ରକ୍ ଡ୍ରାଇଭରମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।